ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ତଥା ବଜରପୁର ଗ୍ରାମ ପଞ୍ଚାୟତର ଷଣ୍ଢଗଡ଼ା ଗ୍ରାମରେ ଷଣ୍ଢଗଡ଼ା ଯୁବ ସଂଗଠନ ଓ ଜାଗ୍ରତ ସେନା ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରେଡକ୍ରସଠାରେ ଅନୁଷ୍ଠିତ ହୋଇଯାଇଛି। 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କରୋନା ଭାଇରସ ପ୍ରଭାବିତ ଚାରିଆଡ଼େ ରକ୍ତର ଅଭାବ ଅନୁଭବ କରି ଷଣ୍ଢଗଡ଼ା ଯୁବ ସଂଗଠନ ଏବଂ ଜାଗ୍ରତ ସେନା ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୂତାର, ଭଦ୍ରକ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବିମଳ ମିଶ୍ର, ଷଣ୍ଢଗଡ଼ା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଜୟ ମହାପାତ୍ର, ବଜରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନାରାୟଣ ମାଝୀ, ଜାଗ୍ରତ ସେନାର ସଭାପତି ସୁଶାନ୍ତ ସାହୁ, ସମ୍ପାଦକ ମନୋଜ ନାଥ ଏବଂ ଷଣ୍ଢଗଡ଼ା ଯୁବ ସଂଗଠନ ପକ୍ଷରୁ ଚିନ୍ମୟ ବେହେରା, ଚିନ୍ମୟ ସାହୁ, କମଳାକାନ୍ତ କର, ରତ୍ନାକର ମହାକୁଡ଼, ମଧୁସୂଦନ ସ୍ୱାଇଁ, ଅମିତ ବେହେରା, ଗଣେଶ ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।